ସାଙ୍ଗମାନେ ଆଜି ଗୋଟେ ମୁହୂର୍ତ୍ତ ଜଣଙ୍କର ଜନ୍ମଦିନ ଅଛି ତ ଆମେ ପ୍ରିପାରେସନ୍ ହେଉଛୁ। ଏଠି କେକ୍ ଆସି ଥୁଆ ହେଇଛି ଆଉ ଗୋଟେ ଦେଖେଇବି। ଆଉ ସେପଟେ ପିଲା ଡିଲ୍ ଚାଲିଛି, ପିଲାଙ୍କର ଡିଲ୍ ଚାଲିଛି ଅନ୍ଧାରୁଆ ଡିଲ୍। ଆଉ ଅନ୍ଧାରୁଆ ଡିଲ୍ଟା କ'ଣ ହେଇଥିବ ଆପଣ ଟିକେ କହିବେ ଆଉ ଇଏ ଗୋଟେ ଆସିଗଲେ ସିଙ୍ଗର। ଫେସ୍ ଫେସ୍ ତ ଦେଖେଇ ହେବନି କାରଣ ମୋତେ ଧରି ପକାଇବେ। ଆଉ ଆପଣମାନେ ତ ଜାଣିଥିବେ ଆଉ ଜନ୍ମଦିନ ହଉ କି କାହାର ଦଶ ହଉ ଜନ୍ମରୁ ମୃତ୍ୟୁ ଯାଏଁ ଗୋଟିଏ ଚିନ୍ତାଧାରା। କେକ୍ ତ ସଜା ହେଇଗଲାଣି, ପିଲାଙ୍କର ଦେଖା ନାହିଁ। ଜାଣିପାରୁନି କିଛି ପିଲାର ଜନ୍ମଦିନ କିନ୍ତୁ ପିଲା ଆମର ନାହାନ୍ତି। ପିଲା କୋଉଠି ଅଛନ୍ତି? ପିଲା ଏନଗେଜ୍ ହେଇଯାଇଛନ୍ତି, ଯାଇଛନ୍ତି କାଉଣ୍ଟର